जन्मदिन रे विजयपुरवासी को पाई मुख्यमंत्री को भेटी गंगाधर मेहर लिफ्ट केनाल सिस्टम रो घोषणा जलसेचित हेबो 32,000 हेक्टर विरोधी कहिले उपनिर्वाचन पूर्व भोटर को आकृष्ट करने को उद्यम बास्तरी वर्ष से पदार्पण कले मुख्यमंत्री नवीन निवास से निराडंबर भाव में अनाथ और मुक बद्र पिला सहित पाले जन्मदिन 17 वर्षर निरंकुश शासन आगक रही अनेक चैलेंज विजयपुर उपनिर्वाचन पर बाट खोलला सुबल साहू को मृत्यु होइथिबारु मामलें आगक बढ़िबा को मना कले हाइकोर्ट कहिले परवर्ती शुणी आवश्यकता नहीं कुंदुली छात्री गणदुष्कर्म मामला अभियुक्त गिरफ दाबी में कांग्रेस कोरापुर जिला बंद पीड़िता भेटा पर टीआई परेड सपक्ष में बीजेडी एससी सेल आईन श्रृंखला नहीं सरकार को विरोधी समालोचना पुणि मातिले माओवादी कंधमाल दुर्गा पंगार गांव साथी अपहरण सेपटे मलकानगिरी में लुटि ने सुरक्षा बाहन खाद्य पदार्थ एवं डंगा ओसीए मनमानी 2 कोटी मिलवा पर भी खेलाड़ी कोच को दिया जाऊ नहीं प्राप्य बीसीसीआई रे फरार पर भ्रष्टाचार विरोधी संगठन चेतावनी एवं घनीभूत हो लघुचाप 24 घंटे अवपात रूप नहीं पारे एसआरसी कहिले राज्य प्रति बात्या विपद सूचना नहीं आंचलिक पाणीपाग केन्द्र पूर्वानुमान 18 रु वर्षा बढ़िबो नमस्कार आपण देखुचंदी आमरी ओडिसा मु जागृति महांती विजयपुर बासिंको पई मुख्यमंत्री को भेटी निज जन्मदिन रे विजयपुर जमी को जलसेचन पई गंगाधर मेहर लिफ्ट केनाल सिस्टम घोषणा करिसंती मुख्यमंत्री देशर सर्वोत्तम पाइपलाइन जलसेचन सुविधा पाइबे विजयपुरवासी तेबे उपनिर्वाचन पूर्व मुख्यमंत्री घोषणा को फंपा निर्वाचनी बाण बोली कहिसंती विरोधी मुख्यमंत्री को मास्टर स्ट्रोक जन्मदिन रे विजयपुरवासी को भेटी देइछंती नवीन विजयपुरवासी जमी को जलसेचन सुविधा जोगाई देबे सरकार अत्याधुनिक ज्ञानकौशल उपयोग करे बरगड़ मेन केनाल रु पंप जोगे भूतल पाइप द्वारा विजयपुर 32,000 हेक्टर जमी को जलसेचन सुविधा मिलिब एथिपई खर्च हेबो 1250 कोटी टंका प्रकल्प द्वारा खरीफ ऋतु रे 25,600 हेक्टर और रबी ऋतु रे 7,000 हेक्टर जमी को मिलिब जलसेचन सुविधा प्रकल्प को गंगाधर मेहर लिफ्ट केनाल सिस्टम नारे नामित करिसंती सरकार जहाकि देशर एक मॉडल हेबो बोली कहिसंती मुख्यमंत्री लेटेस्ट टेक्नोलॉजीज इन इरिगेशन एंड विल बी डेवलप्ड एज अ मॉडल प्रोजेक्ट फॉर द एंटायर कंट्री आई एम हैप्पी टू अनाउंस दैट दिस प्रोजेक्ट विल बी नेम्ड एज गंगाधर मेहर लिफ्ट केनाल सिस्टम सेपटे बीजेपी कहिछि भोट पाइबा पई मुख्यमंत्री जे कोनोसी प्रकार उद्यम करि पारंती तेणु विजयपुर रे भोटर को आकृष्ट करबाकु चासिंको नारे एपरि घोषणा करिछंती विरोधी दल नेता कहिछंती 2006 रे सबु ब्लॉक रे 35% जलसेचन पई घोषणा होइथिला 35% जलसेचन होइ नथिबा गां को 5 लाख टंका देबाकु 2008 रे नवीन घोषणा करथिले किंतु गोटिए भी गां एही टंका पाइ नहंती बिजेडी रो जवाब जलसेचन पाई मुख्यमंत्री पूर्वरु बड़गर सोहेला समावेश रे घोषणा करथिले विजयपुर लिफ्ट केनाल जलसेचन घोषणा तार अंश विशेष 2006 साल रे घोषणा कले प्रत्येक ब्लॉक को 35 भाग जलसेचन जोगाई दिया जीवो आज पर्यंत हला नै 2008 रे घोषणा कले जो गां रे 35 भाग रु कम जलसेचन अछि 5 लाख टंका कर दिया जीवो जलसेचन पई गोटिए गां मध्ये आज पर्यंत पाई नै बरगढ़ जिले में कौन कले लोकों दृष्टि को आसब एवं भोट गंडी पाइबु यह हूँ मुख्यमंत्री पूरा योजना मुख्यमंत्री गत वर्ष बरगढ़ समावेश परे अनेक घोषणा करते इरिगेशन प्रोजेक्ट तरह मेगा लिफ्ट कार्यक्रम थी तो यहाँ से श्रृंखलार कार्यक्रम तो ताकि कह केवल विजयपुर को निर्वाचन को आखिआगे रखी कर भूल हम मत विजयपुर उपनिर्वाचन पूर्व सुजोग देखी पुणि थरे मास्टर स्ट्रोक देइछंती मुख्यमंत्री विजयपुरवासी को जलसेचन सुविधा दे
असंतुष्ट बीजेडी और कांग्रेस भोट को निज पक्ष को आने को उद्यम हो चर्चा होउछि। भुवनेश्वर कैमरामैन बसंत रथों शिवानंद दास और दुर्गाप्रसाद षडंगी ईटीवी न्यूज। तबे विजयपुर मुख्यमंत्री जलसेचन प्रकल्प घोषणा परे कौन रही चाषी प्रतिक्रिया आसंतु शुणिबा। को 35% जमी जलसेचित करिबार जो बारंबार घोषणा करुछंती ताको करि पारु नाहंती एही पृष्ठभूमि रे एही प्रकार घोषणा करिबा एटा सरकारंकर आंतरिकतार अभाव एवं चासी मानंकर असंतोष को गोटे प्रकार सामयिक संतुष्टि करिबा पई गोटे कार्यक्रम। माननीय मुख्यमंत्री तो जहाँ घोषणा करिछंती निश्चित भाव रे आमर चासी बरगढ़ जिल्लार चासी मानंकर तरफ रु आमे स्वागत करमु आउ द्वारा आमर चासी माने विशेष भाव में निश्चित उपकृत हेबे। एटा आमर विजयपुर अंचल मरुडीग्रस्त किछि अंचल माने मरुडी स्थायी प्रतिकार हेइ पारबो। विजयपुर उपनिर्वाचन पई शेषरे बाट खोलिछि। विजयपुर विधानसभा निर्वाचन अनियमितता मामलार सुनाणी करि हाईकोर्ट एहि मामलार परिसमाप्ति घटाइछन्ति। विजय प्रार्थी माने सुबल साहूंकर मृत्यु जोगु एहि मामलारे परवर्ती सुनाणीर कौनसी आवश्यकता नाही बोली हाईकोर्ट तांकर रायरे दर्शाइछन्ति। निर्वाचनरे सुबल साहूंकर विजयकु चैलेंज करि बीजेडी नेता प्रसन्न आचार्य हाईकोर्टको द्वारस्थ होइथिले। निर्वाचनरे सुबलंक ठारु मात्र अल्प भोटरे परास्त होइथिले प्रसन्न। पदरद्द सहित आसन खाली करिबा एवं उपनिर्वाचन पई हाईकोर्टरे प्रार्थना करिथिले प्रसन्न। मामला बंद हेबा परे एबे उपनिर्वाचन उपरे समस्तंक नजर रहिछि। खूब शीघ्र एने निर्वाचन कमिशन विज्ञप्ति जारी करिवो बोली आशा करा जाउछि। आवेदनकारी जेते गुडिए प्रेयर एथिरे करिथिले बा रिलीफ मागिथिले दे आर ऑटोमेटिकली स्टैंडिंग अलाउड तमाने आमे जो सब अभियोग करिथिलु बा निर्वाचनी मकदमा दायर करिथिलु सेगुडाक धरिनिया जीव जे समस्त अभियोग गुडिक बा प्रेयर गुडिक अलाउ करा गला। सुबल साहूंक निर्वाचन को असिद्ध करा जाउ विजयपुर निर्वाचन मंडल काजुआली भाकांसी घटना करा जाउ घोषणा करा जाउ एवं सानी निर्वाचन करा जाउ ताहा ऑटोमेटिकली स्वतः भावे पूर्ण हो जाउथिबारु आउ निर्वाचन मामलार चलेबा आवश्यकता नाही बोली कोर्ट दर्शाई मामलाटीर परिसमाप्ति घटाइछन्। जिबा परवर्ती खबर को 72 वर्ष रे पाद देले नवीन पटनायक। नवीन निवास रे अनाथ एवं मुक बधिर पिलांक सहित निराडंबर भावरे जन्मदिन पाळिछन्ति मुख्यमंत्री। दय नेता कर्मी सरकारी अधिकारी विभिन्न सामाजिक संगठन कर्मकर्ता छात्र छात्री मुख्यमंत्री को बधाई जणाइछन्ति। प्रधानमंत्री केन्द्रमंत्री धर्मेन्द्र प्रधान सहित बहु नेता सोशल नेटवर्किंग साइट जरिया मुख्यमंत्री को शुभेच्छा जणाइछन्ति। मुख्यमंत्री को जन्मदिन शुभेच्छा जणाइबाकु नवीन निवास रे पहुंचीथिले ए अनाथ शिशु माने संगरे थिले केते जण दिव्यांग एमानंको उपस्थिति रे प्रथमे जन्मदिन रो केक काटिले मुख्यमंत्री। दीर्घ 40 वर्ष हला मुख्यमंत्री को घर को क्षीर जोगाउथिबा बेल पलेबी क्षीर बदल रे हातरे फूल धरी आसीथिले शुभेच्छा जणाइबाकु। दलीय नेता मंत्री सांसद विधायक कर्मी सह पुलिस प्रशासन वरिष्ठ अधिकारी नवीन निवास जा मुख्यमंत्री को अभिनंदन जनाइले। परे दलीय कार्यालय आयोजित जीवन बिंदु रक्तदान शिविर उद्घाटन करते मुख्यमंत्री जन्मदिन शुभेच्छा पाई समस्त को धन्यवाद देले कहले राज्य और राज्यवासी उन्नति पाई से काम जारी रखिले। For all the people who have given me their blessings on my birthday, and I will continue to work hard for the development and the welfare of the people of our state. विभिन्न गणमाध्यमर प्रतिनिधि और वीडियो जर्नलिस्ट माने सचिवालय रे मुख्यमंत्री को भेटी जन्मदिन रो शुभेच्छा जणाइछंती। सेपटे जन्मदिन अवसर रे ट्वीट करी नवीन को दीर्घ जीवन कामना करिछंती प्रधानमंत्री मोदी। केन्द्रमंत्री धर्मेन्द्र प्रधान भी मुख्यमंत्री को जणाइछंती जन्मदिन शुभेच्छा। ट्विटर रे बीजेडी सांसद वैजयंत पंडा पश्चिमबंग मुख्यमंत्री ममता बनर्जी आंध्रप्रदेश मुख्यमंत्री चंद्रबाबू नायडू राजस्थान मुख्यमंत्री वसुंधरा राजे और रेल राष्ट्रमंत्री मनोज सिन्हा भी नवीन को जन्मदिन शुभेच्छा जणाइछंती। मुख्यमंत्री शुभ मनासी पुरी जिला बीजेडी पक्षर सिंहद्वार सम्मुखें दीपदान बेलाभूई में बालुकाकला माध्यम नवीन को बाध्य करिछंति सुदर्शन पटनायक। ब्यूरो रिपोर्ट ईटीवी न्यूज। 72 वर्ष रे मुख्यमंत्री नवीन पटनायक
ଆଉ ଏଥିପାଇଁ ରାଜନେତାଙ୍କ ସମେତ ବିଭିନ୍ନ ବର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଛୁଟୁଛି ଶୁଭେଚ୍ଛାର ସୁଅ। କରିବୁ 72ତମ ଜୟନ୍ତୀ ଅବସରରେ ସେ ନିଶ୍ଚିତ ଭାବରେ ଆଗାମୀ ଦିନଗୁଡ଼ିକର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଅପୂର୍ଣ୍ଣ ଅଭିଳାଷ ରହିଛି ତାକୁ ପୁରା କରିବାରେ ଆଗେଇ ନେବାରେ ସମର୍ଥ ହେବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ସେବା କରୁଛନ୍ତି ସବୁଦିନେ ସେ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ମୁଁ ଏକାଟିଆ ଖୁସି ନୁହେଁ, ଆଜି ସମଗ୍ର ଓଡ଼ିଶାବାସୀ ଖୁସି, ଓଡ଼ିଶା ଖୁସି, କାରଣ ଆଜି ଓଡ଼ିଶାର ଯିଏକି ବିକାଶର ସାରଥି ନବୀନ ବାବୁ ଆଜି 72 ବର୍ଷ ପଦାର୍ପଣ କଲେ। ନବୀନ ସାର୍ଙ୍କୁ 20 ବର୍ଷ ହେଲା ଶାସନରେ ତାଙ୍କର ବହୁତ ଗୋଟେ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କେ ଦୀର୍ଘ ଦିନ ବଞ୍ଚିବା ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଖ୍ୟମନ୍ତ୍ରୀ ଅନାଥ ଶିଶୁଙ୍କ ଗ୍ରହଣରେ ତାଙ୍କ କେକ୍ କାଟିଛନ୍ତି, ତାଙ୍କୁ କୁହାଇଛନ୍ତି ଯେ ସବୁଠାରୁ ଦରିଦ୍ରତମ ବ୍ୟକ୍ତି ରାଜ୍ୟର ଏବଂ ଗରିବତମ ଲୋକଙ୍କର କଲ୍ୟାଣ ପାଇଁ ସଦାବେଳେ ତାଙ୍କର ଇଚ୍ଛା ଶକ୍ତି ଅଛି। ଅର୍ଦ୍ଧପତିତ ଓଡ଼ିଆ ଜାତିକୁ ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଜନ୍ମଦିନ ପାଳନ ଅବକାଶରେ ଏ ରକ୍ତଦାନ ଶିବିରରେ ସେ ଯେଉଁଭଳି ଭାବରେ ଯୋଗ ଦେଲେ ତାଙ୍କ ଜୀବନ ବ୍ୟସ୍ତତା ଭିତରେ ଏବଂ ଜନ୍ମଟା ଆଜୁଥିଲେ କାହାକୁ କହିନାହାନ୍ତି, ତେଣୁ ସ୍ୱାଭାବିକ ଭାବରେ ଲୋକ ଖବର ରଖିଛନ୍ତି ତାଙ୍କ ଘରଠୁ ରାସ୍ତା ଏପର୍ଯ୍ୟନ୍ତ ତାଙ୍କୁ ଯେଉଁ ଭିଡ଼ ଲଗାଉଛନ୍ତି ଏହା ହିଁ ପ୍ରମାଣ କରୁଛି ଲୋକପ୍ରିୟତାର। ନବୀନ ପଟ୍ଟନାୟକ ଏକ ବିଚକ୍ଷଣ ରାଜନୈତିକ ବ୍ୟକ୍ତିତ୍ୱ, ଓଡ଼ିଶାରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ତାଙ୍କ ନାଁରେ। 1946 ଅକ୍ଟୋବର 16 କଟକ ଆନନ୍ଦ ଭବନରେ ଜନ୍ମ ବିଜୁ ପଟ୍ଟନାୟକଙ୍କ ତୃତୀୟ ସନ୍ତାନ। ରାଜନୀତି ପ୍ରତି ରୁଚି ରଖୁଥିବା ନବୀନ 1997 ବାପାଙ୍କର ମୃତ୍ୟୁ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ଆସ୍କାରୁ ପ୍ରଥମ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ ନବୀନ ପଟ୍ଟନାୟକ। କେନ୍ଦ୍ରରେ ଇସ୍କାତ ଏବଂ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ରାଜ୍ୟ ରାଜନୀତିକୁ ପ୍ରବେଶ କରିଥିଲେ ନବୀନ। ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ ହୋଇଥିବା ବିଜୁ ଜନତା ଦଳ ବିଜେପି ସହିତ ମିଶି ରାଜ୍ୟରେ କ୍ଷମତାକୁ ଆସିଲା। 2000 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ସେବେଠୁ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ କ୍ଷମତାସୀନ। ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ସେ ଏବେ ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା, ଆଉ ସେଥିପାଇଁ ନିକଟରେ ଆଉଟ୍ଲୁକ୍ ପତ୍ରିକା ପକ୍ଷରୁ ତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବରେ ସମ୍ମାନିତ ବି କରାଯାଇଛି। ବାସ୍ତରୀ ବର୍ଷରେ ନବୀନ 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିବା ନବୀନ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି। କେତେବେଳେ ନବୀନ ମାଷ୍ଟର ଷ୍ଟ୍ରୋକ୍ରେ ମୁକାବିଲା କରିଛନ୍ତି ତ ଆଉ କେତେବେଳେ ଅଡୁଆରେ ବି ପଡ଼ିଯାଇଛି ସରକାର। ଏବେ ଆଗକୁ ନବୀନଙ୍କ ପାଇଁ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ, ବିଜେପୁରଠାରୁ ଆରମ୍ଭ କରି ଚିଟ୍ଫଣ୍ଡ କେଳେଙ୍କାରୀ ପର୍ଯ୍ୟନ୍ତ ଏସବୁ ଚ୍ୟାଲେଞ୍ଜକୁ ନବୀନ କିଭଳି ସାମ୍ନା କରୁଛନ୍ତି ତାକୁ ନେଇ ଚର୍ଚ୍ଚା। ଚ୍ୟାଲେଞ୍ଜ ନମ୍ବର 1 ବିଜେପୁର। ବିଜେପୁର ବ୍ୟାଟଲ ହେବ ନବୀନଙ୍କ ପାଇଁ ଏସିଡ୍ ଟେଷ୍ଟ। ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନରେ ହେବ ଉପନିର୍ବାଚନ। ସୁବଳଙ୍କ ପତ୍ନୀଙ୍କୁ ନିଜ ଦଳକୁ ଆଣି ତାଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ରୀତାଙ୍କୁ ଟିକେଟ୍ ନେଇ ଦଳରେ ବି ରହିଛି ଅସନ୍ତୋଷ। ସେପଟେ ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ବିଜେପିର ଶକ୍ତି ବୃଦ୍ଧିକୁ ପ୍ରତିହତ କରି ଦବଦବା ଜାହିର କରିବାକୁ ଚେଷ୍ଟା କରିବେ ନବୀନ। ଚ୍ୟାଲେଞ୍ଜ ନମ୍ବର 2 ବିଜେପି। ରାଜ୍ୟରେ ବଡ଼ ଶକ୍ତି ହୋଇ ଉଭା ହେଉଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଦଳ କରିଛି ସୁପର ଶୋ। 297 ଜିଲ୍ଲା ପରିଷଦ ଜୋନ୍ ଦଖଲ କରି କଂଗ୍ରେସକୁ ପଛରେ ପକାଇ ଦେଇଛି ଭାରତୀୟ ଜନତା ପାର୍ଟି। ଉତ୍ସାହିତ ବିଜେପି ପାଇଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଛନ୍ତି ମିଶନ 120ର ଆହ୍ୱାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଟିମ୍ ବି କଲେଣି ସ୍ୱାମର ସଜ୍ଜା। ଏଭଳି ସ୍ଥିତିରେ ବିଜେପିର ମୁକାବିଲା ନବୀନଙ୍କ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 3 ଗୋଷ୍ଠୀ କନ୍ଦଳ। କ୍ଷମତାରେ 17 ବର୍ଷ, ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଦଳର ଗୋଷ୍ଠୀ କନ୍ଦଳ ବି ପଦାରେ ପଡ଼ିଛି। ବିଭିନ୍ନ ପ୍ରସଙ୍ଗରେ ଦଳକୁ ସମାଲୋଚନା କରୁଛନ୍ତି ଦଳର ହେଭି ୱେଟ୍, ଖାସ୍ କରି ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ ବିଭିନ୍ନ ସମୟରେ ଟ୍ୱିଟ୍ କରି ଆର୍ଟିକଲ ଲେଖି ଦଳକୁ ସମାଲୋଚନା କରିଛନ୍ତି। ତଥାଗତ ଶତପଥୀ ଓ ଡାକ୍ତର ଦାମୋଦର ରାଉତଙ୍କ ମନ୍ତବ୍ୟ ବି ଦଳ ପାଇଁ ଅଡୁଆ ସୃଷ୍ଟି କରୁଛି। କିଛି ସ୍ଥାନରେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ବଢ଼ୁଥିବା ଦୂରତା ବି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସମସ୍ତଙ୍କୁ ମନେଇ ଏକାଠି ନେବା ନବୀନଙ୍କ ପାଇଁ ହେବ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4 ଚିଟ୍ଫଣ୍ଡ କେଳେଙ୍କାରୀ। ହକ ଚିଟ୍ଫଣ୍ଡ ସଂସ୍ଥାଙ୍କ କଳାକାରନାମା ନବୀନ ସରକାରଙ୍କୁ ବଦନାମ କରିଛି। ଚିଟ୍ଫଣ୍ଡ କମ୍ପାନୀଙ୍କ ସହ ଲିଙ୍କ୍ ଅଭିଯୋଗରେ ପୂର୍ବରୁ ସାଂସଦ ରାମଚନ୍ଦ୍ର ହାଁସଦା,
ଓ ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହୋଇଥିଲେ। ନିକଟରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବି ଗିରଫ କରିଛି ସିବିଆଇ। ସିସୋର ସହ ଜମି କାରବାରରେ ଫସିଛନ୍ତି ପ୍ରଭାତ। ସେପଟେ ଜମାକାରୀଙ୍କ ଅସନ୍ତୋଷ ବି ବଢ଼ୁଛି। ଟଙ୍କା ଫେରସ୍ତ ପାଇଁ 300 କୋଟିର କର୍ପସ ଫଣ୍ଡ ଗଠନ ହୋଇଥିଲେ ବି ଏଯାବତ୍ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଚ୍ୟାଲେଞ୍ଜ ନମ୍ବର 5 ସାଧାରଣ ନିର୍ବାଚନ 2019ରେ ରାଜନୀତିର ମୈଦାନରେ ବିଗ୍ ଫାଇଟ୍। ଆଗୁଆ ନିର୍ବାଚନ ନେଇ ମଧ୍ୟ ଆଭାସ ମିଳୁଛି। ଏଥିପାଇଁ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ରଣନୀତି ପ୍ରସ୍ତୁତି। ନବୀନ ବି କହୁଛନ୍ତି ଆମେ ପ୍ରସ୍ତୁତ। ଏବେ ବିଜେଡି ବିଧାୟକଙ୍କ ସଂଖ୍ୟା 117। ଏହି ସଂଖ୍ୟା ବଜାୟ ରଖିବା ସହଜ ହେବନି ନବୀନଙ୍କ ପାଇଁ। ଭୁବନେଶ୍ୱରରୁ ଖବିର ସାମଲ, ଇଟିଭି ନ୍ୟୁଜ। ନବୀନଙ୍କ ଆଗରେ ବର୍ତ୍ତମାନ ଚ୍ୟାଲେଞ୍ଜ ଅନେକ ଗୁଡ଼ାଏ। ଏବେ ଆସନ୍ତୁ ଶୁଣିବା ଏନେ କ'ଣ କହୁଛନ୍ତି ବିଭିନ୍ନ ଦଳର ନେତା। ସୁସ୍ଥ ନିରାମୟ ଦୀର୍ଘ ଜୀବନ ସେ ଲାଭ କରନ୍ତୁ ଏବଂ ରାଜ୍ୟର କଥା ଗରିବ ଲୋକଙ୍କର ସମସ୍ୟା ବୁଝନ୍ତୁ। ଗରିବ ଲୋକଙ୍କ ଆଶୀର୍ବାଦରେ ସେ ଆହୁରି କିଛି ଆଗେଇ ପାରିବେ। ମୁଖ୍ୟମନ୍ତ୍ରୀ ଗୋଟେ ସଂକଳ୍ପ ନିଅନ୍ତୁ, ତାଙ୍କର ବିଜୁ ଜନତା ଦଳର ନେତା କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ସଂକଳ୍ପ ଦିଆ କରାନ୍ତୁ ଯେ ଆଜିଠୁ ପିସି କାରବାର ବନ୍ଦ କରିବେ, ଦୁର୍ନୀତି ବନ୍ଦ କରିବେ। ଯେତେବେଳେ 18,000 କୋଟି ଟଙ୍କାର ଋଣ ଜନତା ଭିତରେ ରାଜ୍ୟ ଥିଲା ସେତିକିବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଗୋଟିଏ ଉଜୁଡ଼ା ଅର୍ଥନୀତିକୁ ଧରିକିରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା ସେ ଚ୍ୟାଲେଞ୍ଜକୁ ଆଜି ସେ ଅତିକ୍ରମ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ଘଟଣାର 7 ଦିନ ପରେ ବି ଧରା ପଡ଼ିଲେନି ଅଭିଯୁକ୍ତ। ପ୍ରତିବାଦରେ କଂଗ୍ରେସର କୋରାପୁଟ ବନ୍ଦ। ଏହାର ପ୍ରଭାବରେ ଜିଲ୍ଲାରେ ଗଡ଼ିନି ଚକ ଅଖ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୀଡ଼ିତାଙ୍କୁ ଭେଟିବା ପରେ ଟିଆଇ ପରେଡ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି ବିଜେଡି ଏସ୍ସି ସେଲ୍ କହିଛି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ଆଇନଜୀବୀ ଗୌତମ ସିଦ୍ଧିକିଙ୍କ ଆବେଦନ କ୍ରମେ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। କୁନ୍ଦୁଲି ଗଣଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର କୋରାପୁଟ ଜିଲ୍ଲା ବନ୍ଦର ପ୍ରଭାବ ଗଡ଼ିଲାନି ଚକ ଅଖ। ଶିକ୍ଷାନୁଷ୍ଠାନ, ସରକାରୀ ଦପ୍ତର, ଦୋକାନ ବଜାର ବନ୍ଦ। ଘଟଣାର 7 ଦିନ ପରେ ବି ଖାଲି ରହିଛି ପୋଲିସ ହାତ। ଏଥିପାଇଁ ସରକାରଙ୍କ ଅପାରଗତାକୁ ଦୋଷ ଦେଇଛି କଂଗ୍ରେସ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନକଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଆମେ ଚିନ୍ତା କରିଛୁ ଯଦି ନ୍ୟାୟ ନ ମିଳେ, ନ୍ୟାୟ ପ୍ରକ୍ରିୟାରେ ଯଦି ବିଳମ୍ବ କରାଯାଏ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ବନ୍ଦ ରହିବ ଏବଂ ଏ ଆନ୍ଦୋଳନକୁ ଭୁବନେଶ୍ୱର ନୁହଁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନିଆଯିବ। ଏଇଟା ଗୋଟେ ଲଜ୍ଜାର କଥା। କୋରାପୁଟ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ନାରୀମାନେ ବାହାରକୁ ବାହାରି ପାରୁନାହାନ୍ତି, ଏତେ ସୁରକ୍ଷିତ ନାହାନ୍ତି। ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି, ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି। ଏଇଟା କ'ଣ ହେଉଛି ଏଇଠି କିଛି ଜଣାପଡ଼ୁନି। ସେଇଥିପାଇଁ ଆମେ ଆଜି ଏଇ ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଗଣଦୁଷ୍କର୍ମ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୈନିକ 6ଟି ଦୁଷ୍କର୍ମ ହେଉଥିବା ବେଳେ ବର୍ଷକୁ 6 ଜଣ ଦଣ୍ଡିତ ହେଉଛନ୍ତି। ଏଥିରୁ ରାଜ୍ୟରେ ଆଇନ ଶୃଙ୍ଖଳା ଅବସ୍ଥା ଜଣାପଡ଼ୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ କ୍ରାଇମବ୍ରାଞ୍ଚର ପାରିବା ପଣିଆ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦୋଷୀଙ୍କୁ ଦଣ୍ଡିତ କରାନଗଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ବରିଷ୍ଠ ନେତା କହିଛନ୍ତି। ସେପଟେ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେଡି ଏସ୍ସି ସେଲ୍ର ସଦସ୍ୟ। ପୀଡ଼ିତା ଅଭିଯୁକ୍ତଙ୍କୁ ଚିହ୍ନିପାରିବ ବୋଲି କହୁଛନ୍ତି, ତେଣୁ ଟିଆଇ ପରେଡ୍ ପାଇଁ ମୁଖ୍ୟମନ୍ତ୍ରୀ ଜଣାଇବେ ବୋଲି ବିଜେଡି ନେତା କହିଛନ୍ତି। ହଁ, ଚିହ୍ନିପାରିବ ବୋଲି କହୁଛି, ପୀଡ଼ିତା ଚିହ୍ନିପାରିବ ବୋଲି କହୁଛି। ଯେତେବେଳେ ଆମେ ଏଇ କଥା ପଚାରିଛୁ, ସେ ଚିହ୍ନିପାରିବ ବୋଲି କହିଛି। ଏଇ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ଦୃଢ଼ ଭାବରେ କହିବୁ ଯେ ଯେହେତୁ ପୀଡ଼ିତା ଚିହ୍ନି ଆସାମୀମାନଙ୍କୁ ଚିହ୍ନିବା ପାଇଁ କରୁଛି, ତେଣୁ ଟିଆଇ ପରେଡ୍ କରାଯାଇ ଆସାମୀମାନଙ୍କୁ ଚିହ୍ନଟ କରାଯାଉ। ସମ୍ପୂର୍ଣ୍ଣ ଭାବରେ ଦୋଷୀକୁ ଧରିବା ପାଇଁ ହିଁ ମୁଁ ଦାବି କରୁଛି ଏବଂ ସରକାର ଏହାକୁ ତା ସହିତ ମଧ୍ୟ ଯେ ପୀଡ଼ିତା ଅଛନ୍ତି ଭବିଷ୍ୟତରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବାକୁ ମୁଁ ଦାବି କରୁଛି। ନାରୀ ଦର୍ଶନ ଓଡ଼ିଶାରେ ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ସେ ସାରା ଭାରତବର୍ଷରେ ବୋଧେ ସେହି କ୍ଷେତ୍ରରେ 1 ନମ୍ବର ହୋଇଗଲାଣି। ଅଭିଯୋଗ କେତେ ସତ କେତେ ମିଛ ଆମକୁ ଜଣା ନାହିଁ, କିନ୍ତୁ ଅପରାଧୀ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲା ନାହିଁ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଦକ୍ଷତା। ସୁଧୁରୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, ସେପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଜୋର ଧରୁଛି ରାଜନୀତି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ଗାଁ ସାଥୀ ବସନ୍ତ ଭଟ୍ଟଙ୍କୁ ଅପହରଣ କରିଛନ୍ତି ମାଓବାଦୀ।
ରବିବାର ବିଳମ୍ବିତ ରାତିରେ 30ରୁ ଅଧିକ ସଶସ୍ତ୍ର ମାଓବାଦୀ ବସନ୍ତଙ୍କୁ ଘରୁ ଉଠାଇ ନେଇଯାଇଛନ୍ତି। କେଉଁ କାରଣରୁ ଉଠାଇ ନେଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଦୁର୍ଗାପଙ୍ଗା ସ୍କୁଲ ଏବଂ ଅନ୍ୟାନ୍ୟ ସ୍ଥାନରେ ମାଓ ପୋଷ୍ଟର ମରାଯାଇଛି। ପଟାଙ୍ଗୀ ଗଣଦୁଷ୍କର୍ମକାରୀ ଯବାନଙ୍କୁ ଗିରଫ କରିବାକୁ ଦାବି ବି କରାଯାଇଛି। ଅକ୍ଟୋବର 21 ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ବଂଶଧରା ଗୁମୁସରା ନାଗବଳୀ ଡିଭିଜନ ମାଓ ସଂଗଠନ। ରାଜ୍ୟ ସରକାର ବିରୁଦ୍ଧରେ ପୋଷ୍ଟରରେ ଲେଖାଯାଇଛି, ଘଟଣାସ୍ଥଳରେ ସିଆର୍ପିଏଫ୍ କୋବ୍ରା ବଟାଲିୟନ ଏବଂ ଏସ୍ଓଜି ଯବାନ ସମେତ କୋଟଗଡ଼ ପୁଲିସ୍ ଛାନ୍ବିନ୍ କରୁଛି। ମାଲକାନଗିରିରେ ସୁରକ୍ଷା ବାହିନୀଙ୍କ ଲାଗି ଡଙ୍ଗାରେ ନିଆଯାଉଥିବା ଖାଦ୍ୟ ପଦାର୍ଥକୁ ଲୁଟି ନେଇଛନ୍ତି ମାଓବାଦୀ। ଖାଦ୍ୟ ପଦାର୍ଥ ସହିତ ଡଙ୍ଗାକୁ ମଧ୍ୟ ମାଓବାଦୀମାନେ ନେଇଯାଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ସ୍ପିଲ୍ୱେ ଘାଟିରୁ ସାମଗ୍ରୀଗୁଡ଼ିକ କନ୍ତୁରୁପଦାର ଘାଟିକୁ ନିଆଯାଉଥିଲା। ବାଟରେ ପଡ଼ୁଥିବା କତାଗୁଡ଼ା ଘାଟିରେ ଡଙ୍ଗାକୁ ପ୍ରାୟ 15 ଜଣ ମାଓବାଦୀ ଅଟକାଇଥିଲେ। ଦୁଇଜଣ ମାଓବାଦୀ ଡଙ୍ଗା ଚାଳକଙ୍କୁ ମାଡ଼ ମାରିବା ପରେ ଡଙ୍ଗା ସହିତ ସାମଗ୍ରୀକୁ ଲୁଟି ନେଇଯାଇଛନ୍ତି। ଆଗାମୀ ଦିନରେ ପୁଲିସ୍ ପାଇଁ କୌଣସି ସାମଗ୍ରୀ ନେଲେ ଡଙ୍ଗା ଚାଳକଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଛନ୍ତି ମାଓବାଦୀ। ଘଟଣାକୁ ନେଇ ତନାଘନା ଚଳାଇଛି ପୁଲିସ୍। ଦେଖିବା ପରବର୍ତ୍ତୀ ଖବର। ବିସିସିଆଇରୁ କୋଟି କୋଟି ଟଙ୍କା ଆସିଥିଲେ ବି ଖେଳାଳି କୋଚ୍ ଏବଂ ଅଫିସିଆଲଙ୍କୁ ମିଳୁନି ସେମାନଙ୍କର ପ୍ରାପ୍ୟ। ଏନେଇ ଗତକାଲି ଇଟିଭିର ଖୁଲାସା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ପାଉଣା ନ ଦେଲେ ବିସିସିଆଇ ପାଖରେ ଅଭିଯୋଗ କରିବ ବୋଲି କହିଛି ଭ୍ରଷ୍ଟାଚାର ବିରୋଧୀ ସଂଗଠନ। କାହିଁକି ଖେଳାଳିଙ୍କୁ ପାଉଣାରୁ ବଞ୍ଚିତ କରାଯାଉଛି ଏନେଇ ପ୍ରଶ୍ନ ବି ଉଠିଛି। ଏବେ ଯିବା ପାଣିପାଗ ଅପଡେଟକୁ। ଓଡ଼ିଶା ଉପରେ ବାତ୍ୟା ଆଶଙ୍କା, ଦକ୍ଷିଣ ଓଡ଼ିଶାରେ ଭୟ, ତେବେ ବାତ୍ୟା ବିପଦର ଏଯାଏଁ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେବେଳେ ପାଣିପାଗ ବିଭାଗ ମଧ୍ୟ କାଲି ସନ୍ଧ୍ୟାରେ ହିଁ ବାତ୍ୟା ନେଇ ଜଣାପଡ଼ିବ ବୋଲି କହିଛି। ତେବେ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଉଛି, ତେଣୁ 18 ଏବଂ 19ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଯାହା ମଡେଲରେ ଜଣାପଡ଼ୁଛି 19 ତାରିଖ ସକାଳ ମାନେ ଫୋର୍ନୁନ୍ ବା ସକାଳ ସୁଦ୍ଧା ଯେଉଁ କହିପାରିବା ଫୋର୍ନୁନ୍ ପାର୍ଟରେ ସେ ଆମର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କ୍ରସ୍ କରିବାର ସମ୍ଭାବନା ରହୁଛି। ସେତେବେଳେ ସେହିଦିନ ଆମର 18 ତାରିଖ ରାତି ବା 19 ତାରିଖରେ ଯାହା ବର୍ଷାର ପ୍ରଭାବ ବଢ଼ିବ। ଏବେ କିନ୍ତୁ ୱିଣ୍ଡ ସ୍ପିଡ଼୍ କେତେ ରହିବ କ'ଣ କରିବ, କାରଣ ସେଇଟା ଆମେ 17 ତାରିଖ କାଲି ହିଁ ଆପଣଙ୍କୁ କ୍ଲିୟର କରିପାରିବୁ କ'ଣ କେମିତି ଆଉ ୱିଣ୍ଡ ସ୍ପିଡ଼୍ ରହିପାରେ। ଆମେ ମିଡ଼ିଆକୁ ପ୍ରଥମେ ଜଣାଇବୁ, କାହିଁକିନା ମିଡ଼ିଆର ସହାୟତା ବିନା ଆମେ ଲୋକମାନଙ୍କୁ ଠିକ୍ ଭାବରେ ସୂଚନା ଦେଇପାରିବୁ ନାହିଁ। ଆଉ ଯେତେବେଳେ ଇନଫର୍ମେସନ୍ ଆସିବ ଆମେ ତତ୍କ୍ଷଣାତ୍ ଆମେ ଆପଣମାନଙ୍କୁ ଦେବୁ, ସୂଚନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ବୁଲେଟିନ୍ ଶେଷର ହେଡ୍‌ଲାଇନ୍ସ ପୁଣି ଥରେ। ଜନ୍ମଦିନରେ ବିଜେପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମର ଘୋଷଣା, ଜଳସେଚିତ ହେବ 32,000 ହେକ୍ଟର, ବିରୋଧୀ କହିଲେ ଉପନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। 72 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ନିରାଡମ୍ବର ଭାବରେ ଅନାଥ ଏବଂ ମୁକବଧିର ପିଲାଙ୍କ ସହିତ ପାଳିଲେ ଜନ୍ମଦିନ। 70 ବର୍ଷର ନିରଙ୍କୁଶ ଶାସନ, ଆଗକୁ ରହିଛି ଅନେକଗୁଡ଼ାଏ ଚ୍ୟାଲେଞ୍ଜ। ବିଜେପୁର ଉପନିର୍ବାଚନ ପାଇଁ ବାଟ ଖୋଲିଲା, ସୁବଳ ସାହୁଙ୍କ ମୃତ୍ୟୁ ହୋଇଥିବାରୁ ମାମଲାରେ ଆଗକୁ ବଢ଼ିବାକୁ ମନା କଲେ ହାଇକୋର୍ଟ, କହିଲେ ପରବର୍ତ୍ତୀ ଶୁଣାଣିର ଆବଶ୍ୟକତା ନାହିଁ। କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କ ଗିରଫ ଦାବିରେ କଂଗ୍ରେସର କୋରାପୁଟ ଜିଲ୍ଲା ବନ୍ଦ, ପୀଡ଼ିତାଙ୍କୁ ଭେଟିବା ପରେ ଟିଆଇ ପରେଡ ସପକ୍ଷରେ ବିଜେଡି ସେଲ, ଏସ୍ସି ସେଲ, ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ପୁଣି ମାତିଲେ ମାଓବାଦୀ, କନ୍ଧମାଳ ଦୁର୍ଗାପଙ୍ଗାର ଗାଁ ସାଥୀଙ୍କୁ ଅପହରଣ, ସେପଟେ ମାଲକାନଗିରିରେ ଲୁଟି ନେଲେ ସୁରକ୍ଷା ବାହିନୀଙ୍କ ଖାଦ୍ୟ ପଦାର୍ଥ ଓ ଡଙ୍ଗା। ଓସିଏର ମନମାନି, 2 କୋଟି ମିଳିବା ପରେ ବି ଖେଳାଳି କୋଚ୍କୁ ଦିଆଯାଉନାହିଁ ପ୍ରାପ୍ୟ, ବିସିସିଆଇରେ ଫେରାଦ ପାଇଁ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଚେତାବନୀ। ଏବଂ ଘନୀଭୂତ ହେଉଛି ଲଘୁଚାପ, 24 ଘଣ୍ଟାରେ ଅବପାତର ରୂପ ନେଇପାରେ, ଏସ୍ଆର୍ସି କହିଲେ ରାଜ୍ୟ ପ୍ରତି ବାତ୍ୟା ବିପଦର ସୂଚନା ନାହିଁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ 18ରୁ ବର୍ଷା ବଢ଼ିବ।